ତେବେ ଏକ ବଡ଼ ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ସୂର୍ଯ୍ୟନଗର ସୁବାସ ନାୟକ ମୃତ୍ୟୁ ଘଟଣାର ଆସିଲା ସିସିଟିଭି ଫୁଟେଜ। ତିନି ଜଣ ଅଭିଯୁକ୍ତ ମାରିବାକୁ ଗୋଡ଼ାଉଥିବା ବେଳେ ଲୁହା ରଡ୍ରେ ପିଟି ହୋଇ ମୃତ୍ୟୁ ହୋଇଥିବା ସିସିଟିଭି ଫୁଟେଜ୍ରୁ ଜଣାପଡ଼ିଛି। ଏହି ଘଟଣାରେ ସୁବାସକୁ ଗୋଡ଼ାଉଥିବା ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ସତ୍ୟଜିତ ପଟ୍ଟନାୟକକୁ ଗିରଫ କରିଛି ପୋଲିସ। ଅନ୍ୟ ଦୁଇ ଜଣ ଖୋଜୁଛି ବା ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଖୋଜୁଛି। ପାରିବାରିକ କଳହରୁ ହତ୍ୟା ହୋଇଥିବା ପୋଲିସ ପୂର୍ବରୁ ଯାହା ଅନୁମାନ କରୁଥିଲା। ଗତ ମେ ମାସ 24 ତାରିଖରେ ସୂର୍ଯ୍ୟନଗର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ସୁବାସ ନାୟକ ମୃତଦେହ ପଡ଼ିଥିବା ସହ ବାଇକ୍ ମଧ୍ୟ ମିଳିଥିଲା। ପ୍ରଥମେ ପୋଲିସ ଦୁର୍ଘଟଣାଜନିତ ମୃତ୍ୟୁ ମାମଲା ରୁଜୁ କରିଥିଲା। ସିସିଟିଭି ଯାଞ୍ଚ ପରେ ଏହା ଦୁର୍ଘଟଣା ନୁହେଁ ଦୁର୍ଘଟଣା ମୃତ୍ୟୁ ନୁହେଁ, ସୁପରିକଳ୍ପିତ ଯୋଜନା ରଖି ଦୁର୍ବୃତ୍ତମାନେ ମାରିବାକୁ ଗୋଡ଼ାଉଥିବା ବେଳେ ଭୟଭୀତ ହୋଇ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ତେବେ ଘଟଣାରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଅପଡେଟ୍ କ'ଣ? ଦେଖନ୍ତୁ, ସୁବାସ ନାୟକ ଯାହାଙ୍କର ମୃତ୍ୟୁ ହୋଇଥିଲା 24/5/2021 ଏବଂ ରାତି 11 ସମୟରେ, ଏବଂ ହଠାତ୍ ଯେତେବେଳେ ଘଟଣାସ୍ଥଳରେ ପୋଲିସ ସ୍ପଟ୍ ଭିଜିଟ୍ କଲା, ସେତେବେଳେ ଜାଣିବାକୁ ପାଇଲା ଯେ ବୋଧ ହୁଏ କୌଣସି ପ୍ରକାର ଆକ୍ସିଡେଣ୍ଟ ହେଇଥାଇପାରେ। ପରିବାର ଲୋକେ ମଧ୍ୟ ଯେତେବେଳେ ଗାଡି ସିଧା ନେଇକି ଗୋଟିଏ ଲୁହା ଖୁଣ୍ଟକୁ ପିଟା ହେଇଛି ଏବଂ ସେ ମଧ୍ୟ ସେଇଠି ଟଳି ପଡ଼ିଛନ୍ତି, ପରିବାର ଲୋକେ ମଧ୍ୟ ସେଟାକୁ ଆକ୍ସିଡେଣ୍ଟ ଭାବିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସିଡେଣ୍ଟାଲ ପୋଜିସନ ଯାହା ଥିଲା, ଅର୍ଥାତ୍ ପୋଲିସର ଇନଭେଷ୍ଟିଗେସନ କିଛି ଭିନ୍ନ କଥା ଦର୍ଶାଇଲା, ଯୋଉଥିରେ କ୍ୟାପିଟାଲ ଆଇଆଇସି ଏବଂ କ୍ୟାପିଟାଲ ଥାନାର ଆୟ ଦୁଇ ଜଣ ତଦନ୍ତ ଆରମ୍ଭ କଲେ ଏବଂ ଗୋଟିଏ ସିସିଟିଭିର ଭିଜୁଆଲ ମିଳିଲା, ଯୋଉ ସିସିଟିଭି ଭିଜୁଆଲ ପ୍ରଥମେ ସୁବାସ ନାୟକ ଯାଉଛନ୍ତି ଏବଂ ତାପରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ସତ୍ୟଜିତ ପଟ୍ଟନାୟକ ଏବଂ ତା ସହିତ ତାର ଦୁଇ ସହଯୋଗୀ ଥିଲେ, ଏବଂ ଏମାନେ ଗୋଟିଏ ଲୁହା ରଡ୍ ଧରି ଗୋଟିଏ ପଲ୍ସର 220 ବାଇକ୍ରେ ସୁବାସକୁ ଗୋଡ଼ାଉଥିଲେ ଏବଂ ନିଜକୁ ରକ୍ଷା କରିବା ପାଇଁ ଯେତେବେଳେ ତାଙ୍କଠୁ ଡିଷ୍ଟାନ୍ସକୁ ପଳାଇଛନ୍ତି ଏବଂ ତାପରେ ଭାରସାମ୍ୟ ହରାଇ ସିଧାସଳଖ ଖୁଣ୍ଟିରେ ପିଟି ମୃତ୍ୟୁବରଣ କରିଛନ୍ତି, ଏବଂ ପୋଲିସ ପ୍ରଥମେ ଆକ୍ସିଡେଣ୍ଟାଲ ଦଫା ରୁଜୁ କରିଥିଲା। କିନ୍ତୁ ସିସିଟିଭି ଭିଜୁଆଲ ଦେଖିବା ପରେ ଏହାକୁ ହତ୍ୟାର ରୂପ ଦିଆଗଲା, ଏବଂ ଜଣେ ହତ୍ୟା କରିବା ପାଇଁ ଗୋଡ଼ାଉଥିବା ସମୟରେ ସେ ନିଜକୁ ବଞ୍ଚିବା ପାଇଁ ଦୁର୍ଘଟଣାର ଶିକାର ହେଇଥିବା କଥା ମଧ୍ୟ ସାମ୍ନାକୁ ଆସିଲା। ଏବଂ ପୁରା ଘଟଣା ପଛରେ ପ୍ରେମ ବେପାର ହିଁ ଏଭଳି ଘଟଣା ଆରମ୍ଭ ହେଇଥିଲା, ଏବଂ ଯିଏ ସୁବାସ ନାୟକ ଅଛନ୍ତି ତାଙ୍କ ଭଉଣୀକୁ ସତ୍ୟଜିତ ପଟ୍ଟନାୟକ ଭଲ ପାଉଥିଲେ ଏବଂ ତାଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ, ଯୋଉ ସମ୍ପର୍କକୁ ସୁବାସ ନାୟକ ଗ୍ରହଣ କରିପାରୁନଥିଲେ, ଏବଂ ସୁବାସ ନାୟକ ସତ୍ୟଜିତ ପଟ୍ଟନାୟକଙ୍କୁ ଧମକା ଧମକା କରିବା ସହିତ ଧକ୍କା ମାରିବା ସହିତ ଏବଂ ପରିବାର ଲୋକଙ୍କ ପାଖରେ କହିଥିଲେ, ଏବଂ ନିଜ ଭିତରେ ଏଭଳି ପାଟିତୁଣ୍ଡ ଗୋଟିଏ ଝିଅ ପାଇଁ ଯେତେବେଳେ ଲେଖା ହେଇଥିଲା, ସତ୍ୟଜିତ ପଟ୍ଟନାୟକ ନିଜର ଆତ୍ମଗର୍ଭ ରକ୍ଷା କରିବା ପାଇଁ କାହିଁକି ସେ ଅପମାନିତ ହେଲେ, କାହିଁକି ଯାହାଙ୍କୁ ଭଲ ପାଉଥିଲେ ତାଙ୍କ ଭାଇଙ୍କ ହାତରୁ ସେ କାହିଁକି ମାଡ଼ ଖାଇବେ, ଏଭଳି କିଛି କଥା ଭାବି ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରତିଶୋଧ ନେବା ପାଇଁ, ତାଙ୍କୁ ମରଣାତ୍ମକ ଆକ୍ରମଣ କରିବା ପାଇଁ ରାତି 11 ଯେତେବେଳେ କୌଣସି କାମ ପାଇଁ ସୁବାସ ଘରୁ ବାହାରୁଛନ୍ତି, ସେତେବେଳେ ସତ୍ୟଜିତ ପଟ୍ଟନାୟକ ତାଙ୍କର ଦୁଇ ସହଯୋଗୀଙ୍କୁ ଧରି ଲୁହା ରଡ୍ ଧରି ପଲ୍ସର 220ରେ ଗୋଡ଼ାଇଲେ ଏବଂ ନିଜକୁ ରକ୍ଷା କରିବା ପାଇଁ ସିଧାସଳଖ ସେ ରାସ୍ତା କଡ଼ରେ ଥିବା ଲୁହା ଖୁଣ୍ଟିରେ ବାଡ଼େଇକି ମୃତ୍ୟୁବରଣ କଲେ। ଯୋଉଭଳି ଗୋଟିଏ ଦୁର୍ଘଟଣା ପଛରେ ହତ୍ୟାର କାରଣ ଥିବା କଥା କ୍ୟାପିଟାଲ ଥାନା ବର୍ତ୍ତମାନ ସମୟରେ ଖୁଲାସା କରିଛି, ଏବଂ ବର୍ତ୍ତମାନ ସମୟରେ ଆଉ ଦୁଇ ସହଯୋଗୀଙ୍କୁ ପୋଲିସ ଖୋଜୁଛି ଏବଂ ଘଟଣାର ତଦନ୍ତ ଅଧିକ ଚାଲିଛି। ଚିନ୍ମୟ, ନିଶ୍ଚିନ୍ତ ଭାବରେ ସନ୍ତୋଷ, ବର୍ତ୍ତମାନ ସୁବାସ ଯିଏ ରହିଛନ୍ତି ତାଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି କି? ଆଉ ଖାସ କରି ଯୋଉମାନେ ସତ୍ୟଜିତଙ୍କୁ ସପୋର୍ଟ କରୁଥିଲେ ଦୁଇ ସହଯୋଗୀ, ସେମାନେ କିଏ? ସେମାନଙ୍କ ବିଷୟରେ କିଛି ଜଣାପଡ଼ିଲାଣି ନା ନାହିଁ? ଦେଖନ୍ତୁ, ସେ ଦୁଇ ଜଣଙ୍କୁ ପୋଲିସ ଆଇଡେଣ୍ଟିଫାଇ କରିସାରିଛି, ତଦନ୍ତ ସେମାନଙ୍କ ନାଁ ଡିସ୍କ୍ଲୋଜ କରାଯାଏ, ହୁଏତ ତଦନ୍ତ ପ୍ରକ୍ରିୟା ଏବଂ ଗିରଫଦାରରେ କିଛିଟା ସମସ୍ୟା ହେବ ବୋଲି ପୋଲିସ ଏ ବିଷୟରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହିଁ, ଏବଂ ଦୁଇ ସହଯୋଗୀଙ୍କ ପାଖରେ କ୍ୟାପିଟାଲ ଥାନାର ଟିମ୍ ପହଞ୍ଚି ସାରିଛି ଆଉ କିଛି ସମୟ ପରେ, ଏବଂ ଆଉ କିଛି ସମୟ ମଧ୍ୟ ଲାଗିବ ସେମାନଙ୍କୁ ଗିରଫ କରିବା ପାଇଁ, କାହିଁକି ନା ସେମାନେ ଦୁଇ ଜଣ ଫେରାର ହେଇଛନ୍ତି, ଏବଂ ବିଶେଷ ଭାବରେ ବାଙ୍ଗାଲୋର ଟେକ୍ନିକାଲ ଟିମ୍ର ସହାୟତାରେ ସିସିଟିଭିରୁ ଯୋଉମାନେ ପଲ୍ସରରେ ଗୋଡ଼ାଉଥିଲେ ଏବଂ ସେମାନଙ୍କୁ ଆଇଡେଣ୍ଟିଫାଇ କରାଗଲା, ଏବଂ ଜଣଙ୍କୁ ଚିହ୍ନଟ କରାଯାଇଛି ମାନେ ସତ୍ୟଜିତ ପଟ୍ଟନାୟକ, ଅନ୍ୟ ଦୁଇ ଜଣଙ୍କ ସହଯୋଗୀଙ୍କୁ ମଧ୍ୟ। ସନ୍ତୋଷ, ଏଇଠି ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ବାସ୍ତବିକ ଭାବରେ ଯେତେବେଳେ ସୁବାସଙ୍କର ମୃତ୍ୟୁ ହେଲା, ପୋଲିସ ଯେତେବେଳେ ଏହାକୁ ଗୋଟେ ଆକ୍ସିଡେଣ୍ଟର ରୂପ ଦେଇଥିଲା ବା ମାମଲା ରୁଜୁ କରିକି ଖାସ କରି ଆକ୍ସିଡେଣ୍ଟ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପୋଲିସ କହିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ କାହିଁକି ପୋଲିସ ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପାଇଁ ଚେଷ୍ଟା କଲା? କେଉଁ ପକ୍ଷରୁ ଅଭିଯୋଗ ହୋଇଥିଲା କି ବା ସେମିତି କିଛି ଅଭିଯୋଗ ପୋଲିସ ପାଖରେ ଥିଲା କି ଯେଉଁଥିରେ ସିସିଟିଭି ଫୁଟେଜ୍ରୁ ଆଜି ସତ ସାମ୍ନାକୁ ଆସିଲା? ଆପଣ ଜାଣିଥିବେ ଯେ ତଦନ୍ତ କ୍ଷେତ୍ରରେ ଗୋଟିଏ ଆୟର ଭୂମିକା ଯେତିକି ଥିବ, ଏବଂ ଜଣେ ଆଇଆଇସି ଯେତେବେଳେ ସ୍ପଟ୍ ଭିଜିଟ୍ କରୁଛନ୍ତି ଇନଭେଷ୍ଟିଗେସନ ର ପ୍ରକ୍ରିୟା ଭିନ୍ନ ହେବ, ଏବଂ ସେଇଠି ଯଦି ଆଉ ଜଣେ ଅଫିସର ପହଞ୍ଚନ୍ତି
ତାଙ୍କର ଇନଭେଷ୍ଟିଗେସନ ମଧ୍ୟ ଭିନ୍ନ ହବ। ଏବଂ ଗୋଟିଏ କଥା ମନ ଭିତରକୁ ଆସିଲା, ଯଦି ଆକ୍ସିଡେଣ୍ଟାଲ କୌଣସି ସମସ୍ୟା ଆସିଲା, ହୁଏତ ଯେତେବେଳେ ସମ୍ପୃକ୍ତ ଯୁବକଙ୍କ ନିକଟକୁ ଜଣେ ଯାଇଥିବ ଏବଂ ଦେଖିଥିବ ସେ ମଦ୍ୟପାନ କରିନଥିବେ, କୌଣସି ପ୍ରକାର ହଠାତ୍ କାହିଁକି ଜଣେ ଭାରସାମ୍ୟ ହରେଇଲା, ଫାଙ୍କା ରାସ୍ତା, ବିଳମ୍ବିତ ରାତି, ରାସ୍ତା ମଧ୍ୟ ଫାଙ୍କା ଅଛି, କୌଣସି ପ୍ରକାର ଆକ୍ସିଡେଣ୍ଟାଲ ମଧ୍ୟ ଅନ୍ୟ କୋଉଠି କୌଣସି ଗାଡି ପହଞ୍ଚି ନାହିଁ, ଏବଂ ପୋଲିସର ଯାହା ତଦନ୍ତ ରିପୋର୍ଟ କହୁଛି, ପ୍ରଥମେ ଆୟୋଗଙ୍କ ସମେତ କ୍ୟାପିଟାଲ ଥାନାର ଗୋଟିଏ ଟିମ୍ ଯୋଉ ଜାଗାରେ ମର୍ଡର ସ୍ପଟ ଅଛି, ଅର୍ଥାତ୍ ଯୋଉଠି ମାରିବା ପାଇଁ ଗୋଡେଇଛନ୍ତି ଏବଂ ସେ ଲୁହା ରଡ୍‌ରେ ଲୁହା ଖୁଣ୍ଟରେ ପିଟିକି ମରିଯାଇଛନ୍ତି, ତା ପୂର୍ବ ସିସିଟିଭି କୁ ଚେକ୍ କରାଗଲା। ଏବଂ ସେତେବେଳେ ଘରୁ ବାହାରିଛନ୍ତି ସୂର୍ଯ୍ୟନଗରରୁ, ସେତେବେଳେ ଦେଖାଗଲା ତାଙ୍କ ଗାଡିର ବେଗ ସ୍ୱାଭାବିକ ଅଛି। ଏବଂ ଏକଥା ପୋଲିସର ମନକୁ ପ୍ରଶ୍ନ ଆସିଲା, ସ୍ୱାଭାବିକ ବେଗରେ ଗାଡି ଚଲାଉଥିବା ଜଣେ ଲୋକ ହଠାତ୍ କିଭଳି ସ୍ପିଡ୍ ଚଲେଇବ ଏବଂ କାହିଁକି ସେ ଲୁହା ଖୁଣ୍ଟରେ ପଡିବ? ଯଦି କୌଣସି ପ୍ରକାର ରଙ୍ଗ ଡ୍ରାଇଭିଂ କରିବାକୁ ଏବଂ ଡ୍ରିଙ୍କ ରଙ୍ଗ ଡ୍ରାଇଭିଂ କରିବାକୁ ସେ ଚେଷ୍ଟା କରିଥାନ୍ତେ, ହୁଏତ ତାଙ୍କ ଘରୁ ବାହାରିବା ଏବଂ ତାଙ୍କର ଚାଲିଚଳନ ମଧ୍ୟ ସେମିତି ଜଣାପଡ଼ିଥାନ୍ତା। କିନ୍ତୁ ପରିବାର ଲୋକଙ୍କ ସହିତ ପୋଲିସ ଯେତେବେଳେ ଆଲୋଚନା କଲା, ତାଙ୍କ ସ୍ୱଭାବର ମଣିଷ ଗାଡି ସେମିତି ଭାବରେ ଠିକ ଭାବରେ ଚଲାନ୍ତି, କିନ୍ତୁ ସେଉଠୁ ହିଁ ପୋଲିସର ଡାଉଟ ହେଲା। ଏବଂ ତା ପୂର୍ବ ସିସିଟିଭିକୁ ଯେତେବେଳେ ଦେଖାଗଲା, ଜଣାପଡ଼ିଲା ଯେ ଦୁଇ ଜଣ ତିନି ଜଣ ବ୍ୟକ୍ତି ଯେଉଁମାନେ ସତ୍ୟ ପଟ୍ଟନାୟକଙ୍କ ସହିତ ଆଉ ଦୁଇ ସହଯୋଗୀ ଅଛନ୍ତି, ଯେଉଁମାନେ ଲୁହା ରୋଡ ଧରି ଗୋଟିଏ ପଲ୍ସର 220ରେ ସୁବାସକୁ ମାରିବା ପାଇଁ ଗୋଡ଼ଉଛନ୍ତି ଏବଂ ତାଙ୍କଠୁ ବଞ୍ଚିବା ପାଇଁ ଯିଏ ଯାଇ ସିଧାସଳଖ ଭାରସାମ୍ୟ ହରାଇ ଗୋଟିଏ ଖୁଣ୍ଟରେ ପିଟିଛନ୍ତି। ଏବଂ ଇଏ ହଉଛି ହତ୍ୟା ଘଟଣା। ଏବଂ ଯୋଉ ଅଭିଯୁକ୍ତ ଯେତେବେଳେ ପୋଲିସ ଏକୁ ଆକ୍ସିଡେଣ୍ଟାଲ ଦଫା ଲଗେଇଥିଲା, ବର୍ତ୍ତମାନ ସମୟରେ ହତ୍ୟା ଅଭିଯୋଗ ବର୍ତ୍ତମାନ ଗ୍ରହଣ କରି ପୋଲିସ ତଦନ୍ତ ଚଳାଇଛି ଏବଂ ସତ୍ୟ ପଟ୍ଟନାୟକ ତାର ଦୁଇ ସହଯୋଗୀଙ୍କୁ ମାରିବା ପାଇଁ ମରିବା ପାଇଁ ବାଧ୍ୟ କରିଥିବା ଏବଂ କିଭଳି ଭାବରେ ହତ୍ୟା ସମୟରେ ନିଜେ ହତ୍ୟା ନ କରି ଏମିତି ପରିସ୍ଥିତି ଉପୁଜେଇବା ଯେ ଜଣଙ୍କର ମର୍ଡର କରିହବ, ଏଭଳି ଗୋଟିଏ ଦିଗକୁ ତଦନ୍ତ କରି ବର୍ତ୍ତମାନ ପୋଲିସ ତଦନ୍ତ ଚଳାଉଛି ଆଉ ଦୁଇ ସହଯୋଗୀ ଖୁବ୍ ଶୀଘ୍ର ଧରା ପଡିବ ବୋଲି କମିଶନରେଟ୍ ପୋଲିସ। ନିଶ୍ଚିନ୍ତ ଭାବରେ ସନ୍ତୋଷ, ଆଶା କରିବା ଦୁଇ ସହଯୋଗୀ ଖୁବ୍ ବା ଦୁଇ ଜଣ ଯେଉଁ ଅଭିଯୁକ୍ତ ଆଉ ବାକି ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ ଏବଂ ଉଚିତ ସେମାନଙ୍କୁ ଶାସ୍ତି ଦିଆଯାଉ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।